ଜାଣିଛନ୍ତି ସାଙ୍ଗମାନେ, ଦୁନିଆରେ ଯେତେ ବି ସବୁ ସମ୍ପର୍କ ଅଛି ନା, ଗୋଟେ ମା ଆଉ ପୁଅର ସମ୍ପର୍କ ସବୁଠାରୁ ନିଆରା ସମ୍ପର୍କ। ପୁଅ ଚାହେ କେତେ ବି ବଡ ହେଇଯାଉ ନା କାହିଁକି, ମା ଆଖିରେ ସେ ସବୁବେଳେ ପାଇଁ ସେଇ ଛୋଟ ପିଲା ହେଇକି ରହିଯାଏ। ଯେତେବେଳେ ପୁଅ ଦୁଃଖ କଷ୍ଟରେ ଥାଏ ନା, ମାକୁ କିଛି ନ କହିଲେ ବି ସେ ତା ଦୁଃଖ କଷ୍ଟକୁ ବୁଝିପାରେ, ଫିଲ୍ କରିପାରେ। ଆଉ ଗୋଟେ ମା ଯେତେ ଦୁଃଖ କଷ୍ଟରେ ଥିଲେ ବି ସେ ତା ପୁଅର ଖୁସି ପାଇଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାଏ। ଗୋଟେ ଦିନ ପୁଅ ତାଙ୍କ ମାକୁ ପଚାରିଲେ କି, "ମା, ତମେ ମତେ ଏତେ ଭଲ କଣ ପାଇଁ ପାଉଛ?" ତାଙ୍କ ମା ହସିଲେ। ତାପରେ କହିଲେ କି, "ପୁଅରେ, ତୋର ଯୋଉ ହସ, ସେ ହସ ପଛରେ ମୋର ସାରା ଦୁନିଆ, ମୋର ସବୁ କିଛି ଲୁଚି ରହିଛି।" ସେଇଠୁ ତାଙ୍କ ପୁଅ ବୁଝିପାରିଲେ କି ମାର ଯୋଉ ସ୍ନେହ, ମାର ଯୋଉ ପ୍ରେମ, ସେ ସ୍ନେହ ପ୍ରେମରେ ଟିକିଏ ହେଲେ ବି ସ୍ୱାର୍ଥ ନଥାଏ। ସତ କଥା ସାଙ୍ଗମାନେ, ଗୋଟେ ମା ଆଉ ପୁଅର ସମ୍ପର୍କ ନା ହୃଦୟରୁ ଯୋଡା ସବୁଠାରୁ ମଧୁର ଏବଂ ସ୍ନେହ ଭରା ସମ୍ପର୍କ ହୋଇଥାଏ। କଣ ଠିକ କହିଲି ନା? ଯଦି ଠିକ କହିଥାଏ, କମେଣ୍ଟରେ ମା ବୋଲି ନିଶ୍ଚିତ ଲେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।